ପାଞ୍ଚ ବର୍ଷରେ ପଚାଶ ହଜାର ପାଇମି, ଫେର ହେଉଛି କିସ୍ତି ଦ୍ୱାରା ମାନେ ଦୁଇ ଦୁଇ ଥର ପାଇମି, କ'ଣ ଲାଭ କ'ଣ ହବ ଆମର? ଶହେ ହଜାର ଟଙ୍କା ଦେଲେ ହେଲେ ଦୁଇ ଥର ଲେଖା ଦେବେ ବୋଲି କହୁଛନ୍ତି, ହେଲେ ବିଜେପି ସରକାରକୁ ଭୋଟ ଦେଇ ଆମର ଫାଇଦା କ'ଣ? ଶୁଣିଲେ ତ, ବିଜେପି ସରକାରର ସୁଭଦ୍ରା ପ୍ରତାରଣା ପରେ ଇଏ ମହିଳାଙ୍କ ଆକ୍ରୋଶ ଆଉ ଅସନ୍ତୋଷ। ନିର୍ବାଚନ ପୂର୍ବରୁ ବିଜେପି ମହିଳାଙ୍କ ପାଇଁ କେତେ କ'ଣ ଘୋଷଣା କରିଥିଲା, ସୁଭଦ୍ରା ଯୋଜନାର ସୁନେଲି ସ୍ୱପ୍ନ ଦେଖାଇଥିଲା, ହେଲେ ସରକାରକୁ ଆସିଲା ପରେ ମହିଳାଙ୍କୁ ଭୂଆଁ ବୁଲାଇଦେଲେ ମୋହନ ସରକାର। ପଚାଶ ହଜାର କହି ଦଶ ହଜାର ଟଙ୍କା ଧରାଇଦେଲେ, ସେ ପୁଣି ବର୍ଷକୁ ଦୁଇ ଥରରେ, ଏବଂ ଏ ବର୍ଷ ବି ମିଳିବ ନାହିଁ। ମାସକୁ ପନ୍ଦରଶହ ଟଙ୍କା ସହାୟତା ପାଉଥିବା ମହିଳା ବି ଯୋଜନାରୁ ବାଦ ପଡ଼ିବେ। ବିଜେପିର ସୁଭଦ୍ରା ଗ୍ୟାରେଣ୍ଟି ପ୍ରହସନ ପାଲଟିବା ପରେ ଗାଁ ଗାଁରେ ବଢ଼ିଛି ଅସନ୍ତୋଷ। ରାଜ୍ୟ ସରକାରଙ୍କ ଦୋମୁହା ନୀତିକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ସାଧାରଣ ମହିଳା। ପଚାଶ ହଜାର ଦେବୁ ବୋଲି କହିଥିଲେ ସୁଭଦ୍ରା ଯୋଜନାରେ, ଏବେ କ'ଣ ଶୁଣିବାକୁ ପାଉଛି ଦୁଇ ତିନି ପାଞ୍ଚ ହଜାର ଖଣ୍ଡେ ଦେବା ପାଇଁ ନିରି, ପାଞ୍ଚ ହଜାର ଟଙ୍କା ନେଇକି କ'ଣ କରିବୁ ଆମେ? ପଚାଶ ହଜାର ଦେଲେ କୌଣସି କ'ଣ କାମରେ ଲଗେଇଥାନ୍ତେ, ପଚାଶ ହଜାର ମିଳୁନି। ଆଉ ଏବେ ଯଦି ମନା କରୁଛନ୍ତି, ତାଙ୍କେ ତ ଭୋଟ ପାଇଗଲେ ନା। ବର୍ଷକ ଦଶ ହଜାର ଦେବେ ଦୁଇ କିସ୍ତିରେ ବୋଲେ ସେଇଟା ଆମର କେନ୍ କାମରେ ଲାଗ୍ବା? ସେଥିଲାଗି ଆମକୁ ବହୁତ ଖରାପ ଲାଗୁଛି। ଆଉ ସୁଭଦ୍ରା ଯୋଜନା ଯେନ୍ କହୁଛନ୍ କରବାର୍ ଲାଗି ବି ଇଚ୍ଛା ନା ଲାଗ୍ବା, ବୋଇଲେ ଠକି ଗଲେ ସରକାର। ସୁଭଦ୍ରା ଯୋଜନା ଦେଖେ ଆପ୍ଲାଏ ଲୋଭ ଦେଖିକି କରିଦେଉଛ, କିଛି ଦବା ନାହିଁ, ବର୍ଷକୁ ମାସକୁ ପାଞ୍ଚ ହଜାର ଲେଖା ଦେବ, ସେଇଥର କ'ଣ ନା ଜମି ବାଡ଼ି ପଠା ନବ। ସୁଭଦ୍ରା ପ୍ରତାରଣାକୁ ନେଇ ବିଜେପି ଉପରେ ବର୍ଷିଛି ବିରୋଧୀ କଂଗ୍ରେସ। କଂଗ୍ରେସ କହିଛି ନଗଣ୍ୟ ସହାୟତା ରାଶି ଘୋଷଣା କରି ଲକ୍ଷ ଲକ୍ଷ ମାଆମାନଙ୍କୁ ଭଣ୍ଡାଇ ଦିଆଯାଇଛି, ଷାଠିଏ ବର୍ଷରୁ ଅଧିକ ବର୍ଷର ମହିଳାଙ୍କୁ ବି ଯୋଜନାରେ ସାମିଲ କରାଗଲାନି। ଏଥିରୁ ଜଳଜଳ ହୋଇ ଜଣାପଡ଼ୁଛି ରାଜ୍ୟ ସରକାରଙ୍କ ପାଖରେ ଅର୍ଥବଳ ନାହିଁ, ମୋହନ ସରକାର ଋଣ କରି ଘିଅ ଖାଇବାରେ ଓସ୍ତାଦ। ଓଡ଼ିଶାରେ ସରକାର ନୁହେଁ ବରଂ ସର୍କସ୍ ଚାଲିଛି କହି ସରକାରଙ୍କୁ କଡ଼ା ସମାଲୋଚନା କରିଛି କଂଗ୍ରେସ। ରାଜ୍ୟ କ୍ୟାବିନେଟ୍ ବୈଠକରେ ସେମାନେ ନିଷ୍ପତ୍ତି ନେଲେ 55,825 କୋଟି ଟଙ୍କା ସୁଭଦ୍ରା ଯୋଜନାରେ ପାଞ୍ଚ ବର୍ଷରେ ଖର୍ଚ୍ଚ ହେବ, କିନ୍ତୁ ସରକାର ବଡ଼ା ଚତୁରତାର ସହିତ କହିଲେ ଯେ ଏ 50,000 କୋଟି ଟଙ୍କାରେ କୁଆଡ଼େ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ପୁରା ଲାଭବାନ ହୋଇଯିବେ। ସେଥିରେ ପୁଣି ଆହୁରି ଫନ୍ଦି କରାଗଲା, ବଡ଼ ଫନ୍ଦି ହେଉଛି କ'ଣ ନା, ବର୍ଷକୁ ଦୁଇଟା କିସ୍ତିରେ 10,000 ଟଙ୍କା ମହିଳାମାନଙ୍କୁ ଦିଆଯିବ, 5,000 ଟଙ୍କା। କିଛି ବିଜେପି ମହିଳା କର୍ମୀ ଯେଉଁମାନେ ନିର୍ବାଚନରେ ତାଙ୍କୁ ସାହାଯ୍ୟ କରିଥିଲେ ବା ଅଛନ୍ତି, ତାଙ୍କୁ ଉପକୃତ କରାଇବା ପାଇଁ ଏହି ଯୋଜନା ହୁଏତ ବୋଧେ ସେମାନେ କରିଥାଇ ପାରନ୍ତି। ପୁଣି ଆଉ ଗୋଟେ ଜିନିଷ ଆସୁଛି ଆପଣଙ୍କର, ଯୋଜନା ପାଇଁ ଟଙ୍କା ତାଙ୍କ ପାଖରେ ନାହିଁ। ଆପଣମାନେ ତ ଦେଖିଥିବେ ଚଳିତ ବଜେଟ୍ରେ 10,000 କୋଟି ଟଙ୍କା ମାତ୍ର ସାଂକ୍ସନ୍ ହେଇଛି, ସେଥିରେ ତ କିଛି ହେବ ନାହିଁ, ସମୁଦ୍ରଙ୍କ ସଂଖ୍ୟା ଭଳିଆ ହେଇଛି। ତେଣୁ ଏମାନେ ଏହି ଯୋଜନା ପାଇଁ ପୁଣି କ'ଣ ନା ଶୁଣାଯାଉଛି ଯେ 50,000 କୋଟି ଟଙ୍କାର କୁଆଡ଼େ ଋଣ ଆଣିବେ, ଆଉ ସେ ଋଣର ବୋଝ କାହା ଉପରେ ପଡ଼ିବ? ଏଇ ଆମରି ମା ଭଉଣୀମାନଙ୍କ ଉପରେ, ଆମମାନଙ୍କ ଉପରେ, ଓଡ଼ିଶାବାସୀଙ୍କ ଉପରେ ପଡ଼ିବ ନା ନାହିଁ? ଏପଟେ ସୁଭଦ୍ରା ଜୁମଲାବାଜିକୁ ନେଇ ବିଧାନସଭାରେ ବର୍ଷିଛନ୍ତି ବିରୋଧୀ, ହେଲେ ଚିରାଚରିତ ଭାବେ ଯୋଜନାର ଗୁଣଗାନ କରିଛନ୍ତି ସରକାରୀ ଦଳର ବିଧାୟକ। ସୁଭଦ୍ରା ଯୋଜନାର ଯେଉଁ ଏସ୍ଓପି ଆସିଛି, ସେ ଏସ୍ଓପିରେ ଆପଣ ଦେଖନ୍ତୁ, ସେମାନେ କହିଥିଲେ 50,000 ଟଙ୍କା ମହିଳାମାନଙ୍କୁ 2 ବର୍ଷରେ ଦେବେ, ଏବେ ସେଇଟା 5 ବର୍ଷ ହୋଇଗଲା, 5,000 ଟଙ୍କା କରିକି ଦେବେ, ଏବଂ ଆମେ ହିସାବ କରୁଥିଲୁ ଯେ 833 ଟଙ୍କା ମାସକୁ ମିଳିବ ଗୋଟେ ମହିଳାଙ୍କୁ, ଦିନକୁ 27.39 ଟଙ୍କା। ତ ଏଇ ଯେଉଁ ଯୋଜନା, ଯେଉଁ ଲଲିପପ୍ ଦେଖେଇଥିଲେ ବା ଲଲିପପ୍ ଧରେଇଛନ୍ତି, ଯେଉଁ ଭାଣ୍ଡାମି ଚଳେଇଛନ୍ତି, ଆର ପର୍ଦ୍ଦାଫାସ ହେଇଯାଇଛି। ଠକାମିର ଶିକାର ହେଇଛନ୍ତି ମହିଳାମାନେ, ସେ ଚିଟଫଣ୍ଡ ଠକାମି କଥା କ'ଣ କହୁଥିଲେ? ଏ ସରକାର ତ ଗୋଟେ ବଡ଼ ଚିଟଫଣ୍ଡ ହେଇଯାଇଛି। ଏଇ ଯେଉଁ ସୁଭଦ୍ରା ଯୋଜନା ମାଧ୍ୟମରେ ଆଶା କରିଥିଲୁ କି ଗୋଟେ ମହିଳା ସଶକ୍ତିକରଣ ହେଇପାରିବ, ସ୍ୱାଧୀନତାର ଏତେ ବର୍ଷ ପରେ ବି ଆମେ ସେଇ ଭୋଟ ବ୍ୟାଙ୍କ ପଲିଟିକ୍ସଟା କାହିଁକି କରୁଛୁ? କ'ଣ ପାଇଁ ଆମେ ମହିଳାମାନଙ୍କୁ ଶକ୍ତିଶାଳୀ କରିପାରୁନାହୁଁ କି ସେମାନେ ନିଜ ଗୋଡ଼ରେ ଛିଡ଼ା ହେଇପାରିବେ, ରୋଜଗାର କରିପାରିବେ, ସମାଜଟା ଆଗକୁ ବଢ଼ିବ? ପୁଣି ସେଇ ଭୋଟ ବ୍ୟାଙ୍କ ପଲିଟିକ୍ସ କଲେ, ପୁଣି ସେଇ 10,000 ଟଙ୍କା ପର ଆନମ ଦେବେ, ମାସକୁ 833 ଟଙ୍କା ମିଳିବ, ପୁଣି ପରିବାରରେ 3-4 ମହିଳା ଥିଲେ ବାଣ୍ଟ ହେଇଯିବ, ପୁଣି ତା ସ୍ୱାମୀ ଯଦି ଛଡ଼େଇ ନେବ ତ କ'ଣ ଫାଇଦା ହେବ ଏସବୁ ଜିନିଷରୁ? ତ ମହିଳା ଆମର ସମାଜ କେମିତି ଆଗକୁ ବଢ଼ିବ? ଆମ ରାଜ୍ୟରେ 70 ଲକ୍ଷ SHG ମହିଳା ଅଛନ୍ତି, ଯେମାନେ କି ସବୁ ବର୍ତ୍ତମାନ ସମାଜର ଗୋଟେ ବର୍ଗ, ଯେମାନେ ସମାଜକୁ ଆଗକୁ ନେବା ନାଗି ବାହାରିଛନ୍ତି, ସେ ଜାଗାରେ ଏ ସଂଖ୍ୟାକୁ ଗୋଟେ କୋଟି ଏଷ୍ଟିମେଟ୍ କରାହେଇଛି, ପ୍ରାୟ 1 କୋଟି ହେବେ। ସେ 1 କୋଟି ବି ଯେତେବେଳେ ବଢ଼ିବେ ତା ପାଇଁ ବ୍ୟବସ୍ଥା କରାଯିବ। ତ ବର୍ତ୍ତମାନ ପ୍ରଥମରୁ ଯୋଜନା ଡିକ୍ଲାରେସନ୍ ହେବା ପୂର୍ବରୁ, ଡିକ୍ଲାରେସନ୍ ହେବା ସଙ୍ଗେ ସଙ୍ଗେ
तार किसी रूपरेख जितने जा फिल्ड में एक्जिक्यूशन होगा पूर्व इन्हें गोटे विरोध कर विरोध कर गोटे अभ्यासगत विरोधी हिसाब से अभ्यास कर विरोध करा गोटे से नहीं कि गोटे प्रोडक्शन ग्रुप रे हो कि गोटे किसी ईर व्यवहार करेंगे केमी व्यवहार करें स्वावलंबी हे यहाँ यहाँ कराई निर्वाचन समय प्रतिश्रुतिर पहाड़ ठिया कर बीजेपी हेले सरकार को आसीबा परे गोटिए परे गोटिए प्रतिश्रुति ओहरी चली भत्ता प्रतारणा परे सुभद्रा नारे ओडिशावासी को बड़ धोखा देछि जाकु नै सारा राज्य रे असंतोष तेजुछि। ब्यूरो रिपोर्ट नंदी घोष टीवी।